ପବିତ୍ର ଅଁଳା ନବମୀ ଓଡ଼ିଶାର ଗଣପର୍ବ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ କଥାରେ ଅଛି ଚରଣ ସ୍ପର୍ଶ କଲେ ଅନେକ ଜନ୍ମର ପାପ କ୍ଷୟ ହୁଏ କିନ୍ତୁ ଏଥର ମଧ୍ୟ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପଡ଼ିଛି ବାଡ଼ ଭକ୍ତ ଦର୍ଶନ କରିପାରିବେ ନାହିଁ ଭଗବାନଙ୍କୁ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଶୋଭା ପାଉଛନ୍ତି ମନ୍ଦିର ଚତୁଃପାର୍ଶ୍ୱ ଶୂନ୍ୟ ଶୂନ୍ୟ ରହିଛି ହଜାର ହଜାର ଭକ୍ତଙ୍କ ଯେଉଁଠି ସମାଗମ ହୋଇଥାଏ ଆଜି ବିରହ ଦେଖାଯାଉଛି ସେ ମନ୍ଦିର ଚତୁଃପାର୍ଶ୍ୱ ଆମ ସହିତ ଯୋଡ଼ି ହେଉଛନ୍ତି ସେଇ ଭକ୍ତମାନେ ଯେଉଁମାନେ ଆସିଥିଲେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଜି ଦର୍ଶନ କରିପାରିନାହାନ୍ତି କେମିତି ରହିଛି ଆଜ୍ଞା ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ଆଜି ଗୋଟେ ଏତେ ବଡ଼ ଦିନ ଆପଣମାନେ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସିଥିଲେ କିନ୍ତୁ ଠାକୁରଙ୍କୁ ଦର୍ଶନ ମିଳୁନି କେମିତି ରହିଛି ଅନୁଭୂତି ମନରେ ତ ବହୁତ ଦୁଃଖ ରହିଛି ଆଉ ଆମେ କିନ୍ତୁ ମାଆଙ୍କ ଉଦ୍ଦେଶ୍ୟରେ ଏଠି ଆସିକିରି ମାଆଙ୍କ ପୀଠରେ କିଛି ମୁରୁଜ ଆଉ ଚିତା ଝୋଟି କାଟିବାର ପ୍ରୟାସ ରଖିଛୁ କାରଣ ମାଆଙ୍କୁ ଯେତେବେଳେ ଦର୍ଶନ କରିହେଲାନି କଟକଣା ସକାଶେ କୋଭିଡ଼ କଟକଣା ସକାଶେ ତେଣୁକରି ଆମେ ଆସିକି ମାଆଙ୍କ ପୀଠରେ କିଛି ଝୋଟି ଚିତା କାଟିବାର ମାଆଙ୍କୁ ଦର୍ଶନ କଲା ଭଳି ଆମକୁ ନିଜକୁ ଅନୁଭବ ଲାଗିବା ଭଳି ଆମେ କରୁଛୁ ଆଉ ମାଆଙ୍କ ପୀଠରେ ନିଶ୍ଚିନ୍ତ ଭାବରେ ମାଆଙ୍କୁ ଦର୍ଶନ କରିପାରୁନାହୁଁ ସିନା ମନରେ ରହିଛି ଅନେକ ଭକ୍ତି ଯେ ମାଆଙ୍କ ପୀଠରେ ଆସି ପହଞ୍ଚିଛୁ ମାଆଙ୍କ ପାଖରେ ଝୋଟି ଚିତା ଟିକେ କାଟୁଛୁ କାହିଁକିନା ଆଜି ସେହି ପବିତ୍ର ଦିନ ଯେଉଁ ଦିନରେ ମାଆଙ୍କୁ ଦର୍ଶନ କଲେ ସାତ ଜନ୍ମର ପାପ କ୍ଷୟ ହୋଇଥାଏ ଆଉ ମଧ୍ୟ ଭକ୍ତ ଯୋଡ଼ି ହେଉଛନ୍ତି ଆମ ସହିତ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା କ'ଣ କହିବା ଆଜ୍ଞା ଆଜି ସାକ୍ଷୀ ଗୋପାଳ ମନ୍ଦିରରେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଗୋପାଳ ନଟରାଜ ବେଶରେ ଦର୍ଶନ ଦେଉଛନ୍ତି କିନ୍ତୁ ଭକ୍ତ ଶୂନ୍ୟ ହୋଇପଡ଼ିଛି ମନ୍ଦିର ଚତୁଃପାର୍ଶ୍ୱ କେମିତି ରହିଛି ଅନୁଭୂତି କେମିତି ଲାଗୁଛି ଆପଣଙ୍କୁ କାହିଁକିନା ଆଜି ବର୍ଷକର ପବିତ୍ର ଅଁଳା ନବମୀ ଏହି ଦିନ ମା ରାଧାରାଣୀ ତାଙ୍କର ପାଦ ଦର୍ଶନ ଦେଇଥାନ୍ତି ଆଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆମ ପାଖ ପଡ଼ୋଶୀ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ଏଠି ମାଆଙ୍କୁ ଦର୍ଶନ ପାଇଁ ମାଆଙ୍କର ପାଦ ଦର୍ଶନ ଏବଂ ବାବାଙ୍କର ନଟରାଜ ବେଶ ଦେଖିବା ପାଇଁକି ଆସିଥାନ୍ତି କିନ୍ତୁ ବହୁତ ଦୁଃଖର ଆଉ ଅନୁତାପର ବିଷୟ ଯେ ଦୁଇ ବର୍ଷ ହେଲାଣି ଏ କୋଭିଡ଼ ସକାଶେ କୌଣସି ଲୋକ କୋଭିଡ଼ କଟକଣା ସକାଶେ ମାଆଙ୍କର ଦର୍ଶନ ମିଳୁନି କି ଠାକୁରଙ୍କର ଦର୍ଶନ କରିପାରୁନାହାନ୍ତି ଏଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି କାହିଁକିନା ଯେଉଁଠି ଜନସମାଗମ ଜନସମୁଦ୍ର ହେଇଥାନ୍ତା ସେ ଜାଗା ବର୍ତ୍ତମାନ ଖାଁ ଖାଁ ଲାଗୁଛି ଏଠି କେହି ଜଣେ ହେଲେ ବି ବ୍ୟକ୍ତି ନାହାନ୍ତି କେବଳ ଏଇଠିକାର ପାଖ ପଡ଼ୋଶୀ ଲୋକ ଏମୁହଁ ସେମୁ ହେଉଛନ୍ତି କେହି ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି ଏହାଠୁ ବଡ଼ ଦୁଃଖ ବୋଧ ହୁଏ ଆଉ କିଛି ନାହିଁ କାହିଁକିନା ଇଏ ଯେଉଁ ସୁଯୋଗ ଇଏ ପୁଣି ଆର ବର୍ଷ ଅଁଳା ନବମୀକୁ କ'ଣ ହେବ ସେ ବିଷୟରେ କିଏ ବଞ୍ଚିଥିବ କିଏ ନ ବଞ୍ଚିଥିବ ସେ ବିଷୟରେ କହିହେବ ନାହିଁ କିନ୍ତୁ ଆମେ ବହୁତ ଦୁଃଖିତ ଯେ ମାଆଙ୍କର ଇଏ ସୁଯୋଗ ଆମକୁ ଦର୍ଶନ କରିବା ପାଇଁକା ମିଳିଲା ନାହିଁ ନିଶ୍ଚିନ୍ତ ଭାବରେ ମନେ ରହିଛି ଅନେକ ଅନେକ ଦୁଃଖ କାରଣ ଆଜି ଭଳି ପବିତ୍ର ଦିନରେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ଅଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ଯେତେବେଳେ ମାଆଙ୍କର ଏ ରୂପ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଆଜି କେହି ବି ନାହାନ୍ତି ମନ୍ଦିର ପାଖରେ ମନ୍ଦିରରେ ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ତିଆରି ହୋଇଛି ବ୍ୟାରିକେଟ୍ ଆଉ ମଧ୍ୟ ଆମ ସହିତ ଭକ୍ତ ଯୋଡ଼ି ହେଉଛନ୍ତି ଯେଉଁମାନଙ୍କର ଭାବନାରେ ଅନେକ କଥା ରହିଛି ମନରେ ଆଖିରେ ଲୁହ ଆସିଯାଉଛି ତାଙ୍କ ସହିତ କଥା ହେବା କେମିତି ରହିଛି ଅନୁଭୂତି ଆଜି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ ଦର୍ଶନ କରିପାରୁନାହାନ୍ତି ବାହାରୁ ଦର୍ଶନ କରିଯାଉଛନ୍ତି କେମିତି ରହିଛି ମନର ଅନୁଭୂତି ମନ ତ ବହୁତ ଦୁଃଖ ବର୍ଷକରେ ଗୋଟିଏ ଦିନ ମା ରାଧାରାଣୀଙ୍କ ପାଦ ଦର୍ଶନ କଲେ ଜନ୍ମ ଜନ୍ମର କୋଟି ପାପର କ୍ଷୟ ହୋଇଥାଏ ବିଶ୍ୱାସ ଅଛି ଏଇଟା କିନ୍ତୁ ଆମେ ବହୁତ ମନ ଦୁଃଖ କରୁଛୁ କି କୋଭିଡ଼ କଟକଣା ସକାଶୁ ଆମେ ମାଆଙ୍କର ଦର୍ଶନ କରିପାରୁନୁ ସେଥିପାଇଁ ମନ ଭିତରେ ବହୁତ ଅନୁତାପ କରୁଛୁ ମଧ୍ୟ ଏବଂ କ'ଣ ନିଶ୍ଚିନ୍ତ ଭାବରେ ମନରେ ରହିଛି ଅନେକ ଦୁଃଖ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି କିନ୍ତୁ ଗୋଟେ କଥା ରହିଛି ଦେଖନ୍ତୁ ପୁରୀ ହେଉ ଅନ୍ୟାନ୍ୟ ଜାଗା ହେଉ ଯେଉଁଠିକି କୋଭିଡ଼ ସାର୍ଟିଫିକେଟ୍ରେ ଠାକୁରଙ୍କୁ ଦର୍ଶନ କରିହେଉଛି ଏଠି କିନ୍ତୁ ସେ ବ୍ୟବସ୍ଥା କରାଗଲା ନାହିଁ ଯଦି କରାଯାଇଥାନ୍ତା କ'ଣ ସୁବିଧା ହେଇଥାନ୍ତା ଜୟ ଶ୍ରୀ ରାଧାକୃଷ୍ଣ ସବୁଠାରୁ ଭଲ ହେଇଥାନ୍ତା କାରଣ ସବୁ ଜାଗାରେ ଅଛି ଦ୍ୱିତୀୟ ଡୋଜ୍ ନେଇସାରିଲା ପରେ ସବୁ ସ୍ଥାନରେ ସବୁ ଜାଗାରେ ଦର୍ଶନ କରାଯାଏ କିନ୍ତୁ କ'ଣ ଏ ଓଡ଼ିଶା ସରକାରଙ୍କର ନୀତି ହେଲା ଯେ ଯାହାକି ଦୁଇଟା ଦୁଇଟା ଡୋଜ୍ ନେଇକି ବି ଯେଉଁଟା କରୋନା କୋଭିଡ଼ରେ ସବୁ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ମହାପ୍ରଭୁ ଦର୍ଶନ ହେଇପାରୁଛି ରାଧାରାଣୀ ପାଦ ଦର୍ଶନ କାହିଁକି ହେଇପାରିବନି ଏଇଟା ବି ମନ ଭିତରେ କୋହ ରହୁଛି ଭକ୍ତମାନଙ୍କର ବହୁତ କୋହ ରହୁଛି ବହୁତ କ୍ୱେଶ୍ଚିନ୍ ଉଠୁଛି କିନ୍ତୁ ଏହାର ଆନ୍ସର୍ କେହି ଦେଇପାରୁନାହାନ୍ତି ସେଥିପାଇଁ ଆମେମାନେ ଭକ୍ତମାନେ ବହୁତ ଦୁଃଖିତ ମନରେ ରହିଛି ଅନେକ ଦୁଃଖ ଭକ୍ତ ଆଉ ଭଗବାନ ଆଜି କେହି କାହା ସାଙ୍ଗରେ ଦେଖା ହେଇପାରୁନାହାନ୍ତି ଓଡ଼ିଆଣୀ ବେଶରେ ମାଆ ଦର୍ଶନ ଦେଉଛନ୍ତି ସତ କିନ୍ତୁ ଭକ୍ତ ଶୂନ୍ୟ ହୋଇପଡ଼ିଛି ସାକ୍ଷୀ ଗୋପାଳ ମନ୍ଦିର ଚତୁଃପାର୍ଶ୍ୱ ପରିବେଶ ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍